ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ମିନୁ welcome କରୁଛି ଆପଣମାନଙ୍କୁ ଆଉ ଏକ ମୋର ନୂଆ ଭିଡ଼ିଓକୁ। ଆମେ ବାହାରୁଛେ। କେଠି ଯିବୁ? ମେଳାକୁ ଯିବି। ଆଚ୍ଛା। ହଁ, ଚାଲ। ମେଳାକୁ ଯିବା। ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଥିଲେ ମାଣତ୍ରୀ ଜାଗର ମେଳା ଦେଖିବେ ବୋଲିକି। ଜାଗର ଯେତେ ମେଳା ମଉଜକ ବୁଲିଲେ ବି ଆମର ପ୍ରତିବର୍ଷ ମାଣତ୍ରୀକୁ ବୁଲିବା ପାଇଁ ଯାଏ। ଝିଅ ତାର ଯିବ ବୋଲିକି ଏତେ ଛାନିଆ ଯେ ସେ ଆଗେ ଯାଇକି ଛାନିଆ ମାନେ ଗାଡ଼ିରେ ବସି ଯାଉଛି। ତାପରେ ସେ ଗାଡ଼ି ବାହାର କରିସାରିଲା ପରେ ଆମେ ସମସ୍ତେ ଚାଲିଲେ ବସିବା ପାଇଁ। ସକାଳୁ ଆମେ ଠାକୁର ଦର୍ଶନ କରିବା ପାଇଁ ଯାଉଛେ ବୋଲିକି ଠାକୁର ଭଜନ ଶୁଣି ଶୁଣିକି ମନଟା ପୁରା ଆନନ୍ଦିତ ହେଇଗଲା। ମୋ ଝିଅର ମୁହଁ କାହିଁକି ଶୁଖିଛନ୍ତି ଜାଣିଛନ୍ତି? ସେ ଚକୋଲେଟ୍ ନେବ ବୋଲି ଜିଦି କଲା ତ ଗାଡ଼ିରେ ଆମେ ବସିଥିଲେ, ସେଇ ନେଇକି ଚକୋଲେଟ୍ ତାକୁ ଦେଇପାରିଲେନି। ସେଇ ନେଇକି ତା ମୁହଁଟାକୁ ସେ ଫୁଲେଇକି ବସିଛି। ଏବେ ଫାଇନାଲି ତା ଇଚ୍ଛାଟା ପୂରଣ ହେଲା। ତା ବା ଆଣିକି ତାକୁ ଚକୋଲେଟ୍ ଖାଇବା ପାଇଁ ଦେଲେ। ଏବେ ପ୍ରାୟତଃ ଆମେ ମନ୍ଦିର ପାଖରେ ପହଞ୍ଚି ଗଲେଣି। ଗାଡ଼ି ହାବା ବାଜିକି ମୋ ଝିଅ ତାର ପୁରା ଶୋଇଯାଇଛି। ସେଇ ନେଇକି ତାକୁ କାନ୍ଧରେ ପକେଇ ଦେଇକି ମୁଁ ସେଠୁ ବାହାରି ଆସିନି। ତାପରେ ଆମେ ମନ୍ଦିର ପାଖକୁ ଗଲାବେଳେ ମନ୍ଦିର ବାହାରୁ ବାହାରୁ ନନାମାନେ ସବୁ ଚନ୍ଦନ ନେବାର ପାଇଁ ଛାନିଆ ମାନିଆ ହେଇଗଲେଣି। ତାପରେ ସେଠି ଧୂପ ଦୀପ କିଣିକି ଆମେ ମନ୍ଦିର ଭିତରକୁ ଚାଲିଲୁ। ଆଜି ଆମେ ଏଠି ସେ ପହଞ୍ଚିଲା ବେଳକୁ 11ଟା ପାଖାପାଖି ହେଇଗଲାଣି। ସେଇଥିପାଇଁ ମନ୍ଦିର ଟିକେ ଫାଙ୍କା ଥିଲା। ଝିଅ ତାର ଶୋଇ ପଡ଼ିଥିଲା ବୋଲି ମୁଁ ତାକୁ ଧରିକି ମନ୍ଦିର ବେଢ଼ାରେ ବସିଲି ଆଉ ମୋ ସ୍ୱାମୀ କହିଲେ, ଚାଲ ଯାଅ ତୁମେ ଡଲା ନଗେଇ ଆସିବ। ସିଏ ଯାଇକି ଠାକୁରଙ୍କ ପାଖରେ ଡଲା ନଗେଇ ଦେଇକି ସମସ୍ତଙ୍କ ନାଁରେ ପାଣି ଢାଳି ଦେଇଥିଲେ। ମୁଁ ଏତେ ଥର ମନ୍ଦିର ଆସେନି, କିନ୍ତୁ ଏ ନଈଟାକୁ ଦେଖିନଥିଲି। ଆଜି ମୋ ନଜରରେ ନଈଟା ପଡ଼ିଲା। ସେଇ ନେଇକି ଟିକେ ନଈ ଆଡ଼କୁ ଯାଇ ବୁଲି ଆସିଥିଲି। ମନ୍ଦିର ଆମେ ବୁଲାବୁଲି ସାରିବା ପରେ ଫଟୋ ଉଠେଇଲା ବେଳେ ବାହାରିଲା ବେଳକୁ ସେଠି ନନାମାନେ ତାଙ୍କର କିସ କାମ ପାଇଁ ଗୋଟେ ଝଗଡ଼ା ଲାଗିଯାଇଛନ୍ତି। ତାପରେ ବାପା ଯାଇ ଗୋଟେ ପ୍ରସାଦ ଆଣିଥିଲେ। ଆମେ ସମସ୍ତେ ସେ ପ୍ରସାଦରୁ ଟିକେ ଟିକେ ପାଇ ଦେଇଥିଲୁ। ଗେଟ୍ ବାହାରକୁ ଆସି ଝିଅ ପାଇଁ ଗୋଟେ ଆଇସ୍କ୍ରିମ୍ କିଣୁଥିନି। ବର୍ତ୍ତମାନ ପୂଜା ସରିଗଲା ପରେ ଆମେ ଯାଉଛେ ମେଳା ବୁଲିବା ପାଇଁ। ଛୁଆ କିନ୍ତୁ ପଠାଉଛନ୍ତି। ଏଉଠୁ ମେଳାଟା ଷ୍ଟାର୍ଟ ହେଉଛି। ଚାଲ, ଏଉଠୁ ଆମେ ଭିଡ଼ିଓ କରିବା ଯେ ମେଳାଟା କମ୍ପ୍ଲିଟ୍ ଆମେ ଦେଖିପାରିବା। ଏ ତ ବଢିଆ ଚକୋଲେଟ, ହୁଇସିଲ ବାଲା ଚକୋଲେଟ। ଏ ବଢିଆ, ତା ଭିତରେ ଅଣ୍ଡା ଅଛି ସବୁ। ଆଉ ସେଇଟା କଣ? ଆଉ ଗୋଟେ କ'ଣ କହୁଛି ସେ? ସବୁ ମେଳା ପରି ଏଇ ମେଳାରେ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, ସବୁ ପ୍ରକାର ହରେକ ମାଲ ରହିଛି। କିସ ଖାଇବୁ? ପୁରୀ, ପୁରୀ। ସକାଳୁ ଆଜି ଠାକୁର ପୂଜା କରିବେ ବୋଲିକି ଆମେ ସକାଳୁ କିଛି ବି ଖାଇନଥିଲେ। ଭୋକ ଲାଗିଲାଣି, ସେଇ ନେଇକି ଆମେ ବସିଛେ ଏଠି ଖାଇବା ବୋଲିକି। ଏବେ ଖାଇବା ଆସିଗଲା ପରେ ଆମେ ମନ ଶାନ୍ତି କରି ଖାଇଥିଲୁ, କାହିଁକିନା ସକାଳେ ବହୁତ ଜୋର ଭୋକ ଲାଗୁଥିଲା। ସେଇ ନେଇକି ଆଉ ଅପେକ୍ଷା ନ କରି ଚାଲ ଶୀଘ୍ର ଶୀଘ୍ର ଖାଇବା ଆରମ୍ଭ କରିଦେଲୁ। ଏବେ ବୁଲାବୁଲି ସରିଗଲା ପରେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଉ 2 ଟଙ୍କା, ଆଉ 2 ଟଙ୍କା ତା ଡିପି ଗୋଟେ ନେଲେ ଏଠି। ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋର କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।